ଶୁଭ ସକାଳ ପିଲାମାନେ। ଆମେ ଗଲା କ୍ଲାସ୍ରେ ପିଲା ଆମେ ପଢ଼ିଥିଲେ କେତେଜଣ ମହାପୁରୁଷଙ୍କର ଫଟୋ ମୁଁ ତୁମମାନଙ୍କୁ ଦେଖାଇଥିଲି। ତୁମେମାନେ ସେଇ ଫଟୋ ତଳେ ସେମାନଙ୍କର ନାମ ଲେଖା ହୋଇଥିଲା। ତୁମେମାନେ ସେ ନାମରୁ ମହାପୁରୁଷମାନଙ୍କୁ ଚିହ୍ନିବ ଏବଂ ତାକୁ ତୁମେମାନେ ମନେ ରଖିବ। ତ ଆଜି ପିଲାମାନେ ଆମେ ପଢ଼ିବା ଆମର ସର୍ବସାଧାରଣ ଅନୁଷ୍ଠାନ। କ'ଣ ପଢ଼ିବା ପିଲାମାନେ ଆମର ନା ସର୍ବସାଧାରଣ ଅନୁଷ୍ଠାନ। ଆଚ୍ଛା ପିଲାମାନେ, ସର୍ବସାଧାରଣ ଅନୁଷ୍ଠାନ ଆମେ କାହାକୁ କହିବା, ଆଗ ସେ ବିଷୟରେ ଆମେ ଜାଣିବା। ତେବେ ସର୍ବସାଧାରଣ ଅନୁଷ୍ଠାନ କାହାକୁ କୁହାଯାଏ ନା ସରକାରୀ ହେଉ କି ବେସରକାରୀ ହେଉ, କେତେକ ଅନୁଷ୍ଠାନ ସମସ୍ତଙ୍କ ଉପକାର ପାଇଁ ପ୍ରତିଷ୍ଠା କରାଯାଇଥାଏ, ତାହାକୁ ସର୍ବସାଧାରଣ ଅନୁଷ୍ଠାନ କୁହାଯାଏ। ଏହିସବୁ ଅନୁଷ୍ଠାନ ଗୁଡ଼ିକ ଆମକୁ ବିଭିନ୍ନ ସମୟରେ ଏବଂ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ, ସହଯୋଗ ଓ ସେବା ଯୋଗାଇ ଦେଇଥାନ୍ତି। ସେଗୁଡ଼ିକର ଉଦାହରଣ ହେଉଛି ବିଦ୍ୟାଳୟ, ଆଉ କ'ଣ ନା ଡାକ୍ତରଖାନା, ଆମର ଡାକଘର, ତା'ପରେ ଥାନା, ଆମର ଦମକଳ କେନ୍ଦ୍ର, ବ୍ୟାଙ୍କ। ଏସବୁ ହେଉଛି ଆମର ସର୍ବସାଧାରଣ ଅନୁଷ୍ଠାନ। ଏଠିକୁ ଆମେମାନେ ଆମର ଯେତେବେଳେ ଅସୁବିଧା ହୁଏ, ଆମେମାନେ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚି ପାରିବା। ସେଠିକୁ ଯିବା ପାଇଁ ଆମ ପାଇଁ କୌଣସି ପରମିସନ୍ ଆମକୁ ଦରକାର ନାହିଁ। ତେବେ ପ୍ରଥମେ ପିଲାମାନେ ଆମେ ଆଜି ବିଦ୍ୟାଳୟ ବିଷୟରେ ପଢ଼ିବା। ଦେଖ, ଏଇ ଯେଉଁ ଚିତ୍ରଟି ହେଉଛି ଆମ ବିଦ୍ୟାଳୟର ଚିତ୍ର। ଦେଖ ପିଲାମାନେ ଭଲକି, ଏ ଯେଉଁ ଚିତ୍ରଟି ରହିଛି, ଇଏ ହେଉଛି ଆମ ବିଦ୍ୟାଳୟର ଚିତ୍ର। ଏହି ଆମର ଏ ବିଦ୍ୟାଳୟ କେଉଁଠି ନା ଆମର ପିପିଲିରେ ଅଛି ଏଇ ବିଦ୍ୟାଳୟ। ଆମେ ଏଠାରେ ପାଠ ପଢ଼ୁ। ଆଚ୍ଛା, ବିଦ୍ୟାଳୟର ମୁଖ୍ୟ କିଏ ନା ବିଦ୍ୟାଳୟର ମୁଖ୍ୟ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ। ଆମେ ତାଙ୍କୁ ବଡ଼ ଗୁରୁଜୀ ବୋଲି କହୁ। ଏଠାରେ ଆମେମାନେ ପାଠ ପଢ଼ୁ ଆଉ ବିଦ୍ୟାଳୟରେ ଗୁରୁଜୀ ଗୁରୁମାମାନେ ଆମକୁ ଶିକ୍ଷାଦାନ ଦିଅନ୍ତି। ଆଉ ଏଠି ଜଗୁଆଳି ରାତିରେ ବିଦ୍ୟାଳୟକୁ ଜଗେ। ଏବଂ ଏ ଯେଉଁ ବଗିଚା, ଆମ ବିଦ୍ୟାଳୟରେ ଯେଉଁ ବଗିଚା ଅଛି, ଏ ବଗିଚାର କଥା କିଏ ବୁଝନ୍ତି ନା ମାଳି ଏଠାକାର ବଗିଚାର କଥା ବୁଝନ୍ତି। ପିଲାମାନେ, ଏଠି ଆମେମାନେ ପାଠପଢ଼ା ସହିତ ଏଠି ଆଉ କ'ଣ କ'ଣ ସବୁ ଆମକୁ ଶିକ୍ଷାଦାନ ଦିଆଯାଏ ନା ପାଠପଢ଼ା ସହ ଏଠାରେ ଭବିଷ୍ୟତରେ ଭଲ ମଣିଷ ଓ ସୁନାଗରିକ ହେବା ପାଇଁ ଉତ୍ତମ ଚରିତ୍ର ଗଠନ, କର୍ତ୍ତବ୍ୟ ପରାୟଣତା ଓ ଶୃଙ୍ଖଳା ଜ୍ଞାନ ତଥା ସମୟାନୁବର୍ତ୍ତିତା, ଏହିସବୁ ଶିକ୍ଷା ବିଦ୍ୟାଳୟରେ ଦିଆଯାଇଥାଏ। ପିଲାମାନେ, ଆମେ ବଡ଼ ହୋଇ ପାଠ ପଢ଼ିବା, ପାଠ ପଢ଼ି ଆମେ ଭଲ ମଣିଷ ହେବା। ତା'ହେଲେ ଆମର ଏ ଭଲ ମଣିଷ ହେବା ପଛରେ ଆମ ପରିବାର ଲୋକଙ୍କର ହାତ ଅଛି, ତା ସହିତ ଆମ ବିଦ୍ୟାଳୟର ମଧ୍ୟ ଏଥିରେ ସହଯୋଗ ରହିଛି। ଆମେ ଯଦି ପାଠ ନ ପଢ଼ିବା, ତା'ହେଲେ କେମିତି ଆମେ ଭଲ ମଣିଷ ହେବା? ତେଣୁ ଭଲ ମଣିଷ ହେବା ପାଇଁ ପାଠ ପଢ଼ିବା ନିହାତି ଆବଶ୍ୟକ। ତେଣୁ ଏ ପାଠ ପଢ଼ିବା ପାଇଁ ଆମେ ବିଦ୍ୟାଳୟକୁ ଯିବା। ପାଠପଢ଼ା ସହ ଗୁରୁଜୀ ଗୁରୁମାଙ୍କ କଥା ମାନିବା, ଶୃଙ୍ଖଳା ଜ୍ଞାନ ଶିଖିବା, ସମୟାନୁବର୍ତ୍ତିତା ଶିଖିବା, କେମିତି ଆମେ ଭଲ ମଣିଷ ଭବିଷ୍ୟତରେ ହେବା, ସେଥିପ୍ରତି ଆମେମାନେ ଚିନ୍ତା କରିବା। ତା'ପରେ ପିଲାମାନେ ଦେଖ, ଡାକ୍ତରଖାନା। ଆଚ୍ଛା, ଡାକ୍ତରଖାନା ହେଉଛି ଏକ ସର୍ବସାଧାରଣ ଅନୁଷ୍ଠାନ। ଏଠାରେ କ'ଣ ହୁଏ ନା ଲୋକମାନଙ୍କ ସେବା ଶୁଶ୍ରୂଷା ଓ ସ୍ୱାସ୍ଥ୍ୟଗତ ଅସୁବିଧାକୁ ଦୂର କରିବା ପାଇଁ ଅନେକ ସରକାରୀ, ବେସରକାରୀ ଡାକ୍ତରଖାନା, ସେବା ସଦନ, ନର୍ସିଂହୋମ୍, କ୍ଲିନିକ୍ ଏସବୁ ରହିଛି। ତା'ହେଲେ ଡାକ୍ତରଖାନାରେ ସବୁ କେଉଁମାନେ ସବୁ କାମ କରନ୍ତି ନା ନର୍ସ, କମ୍ପାଉଣ୍ଡର, ଫାର୍ମାସିଷ୍ଟ, ଟେକ୍ନିସିଆନ୍, ସୁରକ୍ଷା କର୍ମଚାରୀ, ଝାଡ଼ୁଦାର, ସ୍ୱାସ୍ଥ୍ୟ ସେବିକା, ଡ୍ରାଇଭର, ଏଇମାନେ ସବୁ ଡାକ୍ତରଖାନାରେ କାମ କରନ୍ତି। ଆଚ୍ଛା, କାହାର କାମ କ'ଣ? ପିଲାମାନେ, ଡାକ୍ତରଙ୍କର କାମ ହେଉଛି ରୋଗୀକୁ ପରୀକ୍ଷା ନିରୀକ୍ଷା କରିବା। ତା'ର କ'ଣ ରୋଗ ତା'ର ଅଛି ଯେ ସେ ଅସୁସ୍ଥ ଅଛି, ସେ କଥାଟା ଡାକ୍ତର ନିଜେ ଜାଣନ୍ତି। ନର୍ସର କାମ କ'ଣ ନା ରୋଗୀର ସେବା କରିବା। ଆଉ କମ୍ପାଉଣ୍ଡରର କାମ କ'ଣ ନା କମ୍ପାଉଣ୍ଡର କାମ ହେଉଛି ସେ ଔଷଧ ବାଣ୍ଟିବା ହେଉଛି ତା'ର କାମ। ଫାର୍ମାସିଷ୍ଟଙ୍କ କାମ କ'ଣ ନା ଫାର୍ମାସିଷ୍ଟ କ'ଣ କରନ୍ତି? ଔଷଧକୁ ପରୀକ୍ଷା ନିରୀକ୍ଷା କରନ୍ତି। ଟେକ୍ନିସିଆନ୍ କ'ଣ କରନ୍ତି ନା ଯନ୍ତ୍ରପାତି ସବୁ ତିଆରି କରନ୍ତି। ସୁରକ୍ଷା କର୍ମଚାରୀ କ'ଣ କରନ୍ତି ନା ଡାକ୍ତରଖାନାକୁ ସୁରକ୍ଷା ଦିଅନ୍ତି। ଝାଡ଼ୁଦାର କ'ଣ କରନ୍ତି ନା ଡାକ୍ତରଖାନା ସଫା ସୁତୁରା ରଖନ୍ତି, ପରିଷ୍କାର କରନ୍ତି, ଓଳିଆ ଓଳି କରି ଡାକ୍ତରଖାନାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ଆଉ ସ୍ୱାସ୍ଥ୍ୟ ସେବିକା କ'ଣ କରନ୍ତି ନା ଗାଁର ଲୋକମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବୁଝାସୁଝା କରନ୍ତି। ଆଉ ଡ୍ରାଇଭର କ'ଣ କରନ୍ତି ନା ଡ୍ରାଇଭର ଆମର ଆମ୍ବୁଲାନ୍ସ ଚଲାନ୍ତି। ତାହେଲେ ପିଲାମାନେ, ଏ ଡାକ୍ତରଖାନାରେ ଏମାନଙ୍କ ସହ ଆମର ଡାକ୍ତରଖାନାରେ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ସବୁ ଥାଏ। ସେଗୁଡ଼ିକ ହେଉଛି ଟେଥୋସ୍କୋପ, ଅଣୁବୀକ୍ଷଣ ଯନ୍ତ୍ର, ଅକ୍ସିଜେନ୍ ନଳୀ। ଏସବୁ ହେଉଛି ଆମ ଡାକ୍ତରଖାନାର ଏସବୁ ଜିନିଷ ଆମର ଥାଏ। ତ ପିଲାମାନେ, ଆଜି ଆମେ ଡାକ୍ତରଖାନା ଏବଂ ବିଦ୍ୟାଳୟ ବିଷୟରେ ଯାହା ସବୁ ପଢ଼ିଲେ, ତାକୁ ସବୁ ଆମେ ମନେ ରଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।